हाँ हाँ से हुक्का अच्छी भितर से बाहरती गिर दिया पीऊँ स्त्री लोक अच्छा आसती सकाଳେ दुईश लोक 200 स्त्री लोक आम भोजी करूँ 200-300 लोक आप दुईटी गुंफा देखते ये देखो 3टी गुंफा ये अच्छी जय जगन्नाथ जय जगन्नाथ जय जगन्नाथ हेलो मैं विश्वजित आपण आज जगह ऐतिह्य जगह मतलब राज भाई आज पुणी से ब्लाक ब्लाक पिंधि जाऊँ आज एक गोटे इतिहास गोटे जगह जाऊँ वीडियो को शेष पर्यटन देखो वीडियो यदि भल लगे तो लाइक एंड सब्सक्राइब करदे सब्सक्राइब करने जमा भी भूलें कहीं आगू भल भल वीडियो आसो ए पहुँचल पंचपाण्डव गुंफा पाखे देखो लिखाई पंचपाण्डव कैब्स ए भितर जा देखा कौन हो पंचपाण्डव पहुँचलु ए भितर जा भितर देखो राज पूरा रेडी सेपटा लग अच्छी बस सेपटे एंट्री हो मन जो मैंने आसते जो देखते जो न आसते देखु फास्ट एड चौरा अच्छी माटी तले के देख माटी के तले अच्छी एठा दीप मिले ये पूरा हाथ पाई मांकड़ा पत्थर पा तैयारी पत्थर कमी पत्थरटा कमी देखा देखते एबे देखो नाग नागुणी गुंफा भितर पूरा पूरा हुंका हो भितर तो जमी जावा बेला लगुनि रास्ता भी नहीं ये देखु से 3टा गुंफा फास्ट ये 3टी गुंफा फास्ट अगर आसो सब तो लग होमती किसी जना पड़ूनी बास एमती बाहर को देखु सब लक हो गुंफा देखते पूरा खाली पत्थर ही दुईटा गुंफा देखले ये देखो 3 नंबर गुंफा पिला गुड़ी उड़ा खेलुँच एपटे जी एपटे दुईटा गुंफा अच्छी दुईटा गुंफा ये गुंफा एपटे आउ गए गुंफा ये सेमती देखो खाली के तल अच्छी सब नाली नाली पत्थर एबे चलना लोकल लोक से कथा से कौन कहते शुणीदे गुंफा आगु बहुत ये थिला एबे बहुत डेभलप करी अच्छी फंक्शन सब भी होची हमरो अष्टपरी रामयज्ञ संक्रांति गोटे भोजी होची भक्त मैंने भी बाहर पंचण ना कहीं देले पंचपाण्डव जो ना पंचपाण्डव गुंफा ऐतिहासिक कथा पूर्व जो अच्छी माने अज्ञात वनवास टाइम रे पंचपाण्डव मैंने रही नाग नागुण शुणी नाग से पूर्णिमा अमावस्या सब बाहरती मैंने एबे भी से हाँ हाँ से हुक्का अच्छी भितर से बाहरती गिर दिया पीऊँ सब ना सेमती ना सेमती अमावस्या पूर्णिमा टाइम हेल्ले बाहरती अमावस्या पूर्णिमा नहीं बाहर हाँ एपटे जो जमी अच्छे गेट सब खुला होना सेपटे गेट खुला रोनी गेट हाँ जो मंदिर पूजा हो खोला रोचे जो भाईना रोच खोला रोचे मेन गेट खोला रोचे लोक बुलूँ जाऊँगी सेपटे गुंफा खुला ना गुंफा पूरा बंद अच्छी सेपटे गुंफा गुड़ा लक हो अच्छी
ସେପଟେ ଏଣ୍ଟ୍ରି ଆଉ ଦେଉନାହାନ୍ତି ନା ସେଇଠି ନାଗନାରାୟଣ କେଉଁଠି ରହୁଛନ୍ତି ନାଗରାଗୁଣି ଆମର ଏଇ ମେନ୍ ଗୁମ୍ଫାରେ ଏଇପଟେ ଏଇ ଗୁମ୍ଫାରେ ହିଁ ନାଗନାରାୟଣ ହଁ ରହୁଛନ୍ତି ହଁ ମେନ୍ ଗୁମ୍ଫାରେ ପ୍ରଥମ ଗୁମ୍ଫାରେ ଏଇଟା ପ୍ରଥମ ଗୁମ୍ଫା ହଁ ସେଠି ହୁଙ୍କା ଅଛି ଉଇ ହୁଙ୍କା ସେପଟେ ତ ଉଇ ହୁଙ୍କା ଥିଲା ଆଜ୍ଞା ସେପଟେ ଉଇ ହୁଙ୍କା ଥିଲା ହଁ ଥିଲା ସେ ଭଙ୍ଗା ହେଇକି ସଫା ହେଇଥିଲା ମଝିରେ ପୁଣି ହେଉଛି ଏବେ ରହିଛି ଖାଲି ଆଉ ପଞ୍ଚମାଣ୍ଡବ ମାନେ ଯେଉଁ ନାଁ ଯେଉଁ ରହିଲେ ସେମାନେ କେମିତି କେବେ ରହିଲେଣି ସେଇଠି ନା ରହୁଥିଲେ ନା ସେଇଟା ସେମାନେ କହୁଛନ୍ତି ତ ପୂର୍ବପୁରୁଷ ମାନେ କହୁଛନ୍ତି ଆମେ ତ ଶୁଣୁଛୁ ଆମେ ଦେଖିଛୁ ବି ହଁ ଯଦି ଗୋଟେ ମୂର୍ତ୍ତି ବି ତାଙ୍କର ହଁ ଥିଲା ନନା ପୂଜାରୀ ଏବେ ଆସିଲେ ପଥରର ମୂର୍ତ୍ତି ଥିଲା ପଥର ମୂର୍ତ୍ତି ଥିଲା ତାପରେ ଏଠି ଲୋକ କେହି ସେମିତି ଆଗରୁ ଆସୁନଥିଲେ ତାପରେ ଆମେ ସବୁ ଭଜନ କୀର୍ତ୍ତନ ଏମିତି କରିବା ଭିତରେ ବର୍ତ୍ତମାନ ବହୁତ ଡେଭଲପ୍ ଉପରେ ଚାଲିଛି ଏବେ ପୁରା ଡେଭଲପ୍ ହେଇଗଲାଣି ପୁରା ଡେଭଲପ୍ ଚାଲିଛି ଲୋକ ଆସୁଛନ୍ତି ବସୁଛନ୍ତି ଆଉ ଏମିତି ସବୁ ଚାଲିଛି ଆଉ ତ ଆଗରୁ ସେ ପଞ୍ଚମାଣ୍ଡବ କେବେ ରହୁଥିଲେ ସେତେବେଳେ ଯେମିତି କିଛି ନା ନା ସେଇ ପୂର୍ବ ଆମର ବରଗଡ଼ ଗ୍ରାମବାସୀ ମାନେ କୁହନ୍ତି ପଞ୍ଚୁପାଣ୍ଡବ ଏଇଟା ତ ପୁରୁଣା ଜିନିଷ ନା ବ୍ରିଟ୍ କଲୋନୀ ପରେ ହେଲା ଆଉ ଗାଁ ଲୋକ ଯାହା କହୁଛନ୍ତି ଏଇଟା ବହୁ ପୁରାତନ ଏଇଟା ପୂର୍ବଜ ରହି ଆସିଛି ଆଉ ହଁ ଏଇଟା ଗୋଟେ ଖଣ୍ଡଗିରି ଗୋଟେ ସୁଡ଼ଙ୍ଗ ତା ଭିତରେ ଅଛି ଏଇ ପଞ୍ଚୁପାଣ୍ଡବ ଗୁମ୍ଫାରୁ ଏଠୁ ଖଣ୍ଡଗିରି ଗୋଟେ ସୁଡ଼ଙ୍ଗ ତାର ଭିତରେ ଅଛି ଏଇଠୁ ଖଣ୍ଡଗିରି ହଁ ସେ ଗୋଟେ ଅଛି ଗୋଟେ ଜାଗା ସେଠି ପାଦ ପକେଇଲେ ସେଟା ସାଉଣ୍ଡ ଧୁମ୍ ଧୁମ୍ ସାଉଣ୍ଡ ଆବାଜ ହେଉଛି ସେ ଗୋଟେ ଅଛି କହୁଛନ୍ତି ଗୋଟେ ସୁଡ଼ଙ୍ଗ ଭିତରେ ଅଛି ଆମର ସେ ସୁଡ଼ଙ୍ଗଟା କେଉଁଠି ସେଇଠି ନା ସେ ଆଗରେ ମେନ୍ ଗୁମ୍ଫାରେ ଏଇଠି ଗୋଟେ ସୁଡ଼ଙ୍ଗ ଅଛି ଖଣ୍ଡଗିରି ଯିବା ପାଇଁ ଖଣ୍ଡଗିରି ଯିବା ପାଇଁ ଅଛି ସାଧୁ ସନ୍ଥ ମାନେ ରହୁଥିଲେ ତାପରେ ପଞ୍ଚୁପାଣ୍ଡବ ମାନେ ରହୁଥିଲେ ଏମିତି ରହିଛି ସୁଡ଼ଙ୍ଗ ଆଉ କେବେ ସେଇଟା ଆଗରୁ ରହିଛି ଆଉ ବହୁତ ଆଗରୁ ଇଏ ପୁରୁଣା ବହୁ ପୁରୁଣା ଐତିହାସିକ କଥା ଆଉ ନାଗନାରାୟଣ ଏବେ ସେମିତି କିଛି ଦେଖାଯାଏନି ନା ସବୁବେଳେ ନୁହଁ କେତେବେଳେ କେମିତି କାହାର ବି କ୍ଷତି କରିନାହାନ୍ତି ସେ ବହୁତ ଅଛନ୍ତି ବଂଶଧର କିନ୍ତୁ କାହାର କେବେ କ୍ଷତି କରିନାହାନ୍ତି ମାନେ ଖାଲି ପୂର୍ଣ୍ଣମୀରେ କିଛି ବାହାରନ୍ତି ପୂର୍ଣ୍ଣମୀ ଅମାବାସ୍ୟା ସଂକ୍ରାନ୍ତି ଅମାବାସ୍ୟା ଏଥିରେ ଟିକେ ବାହାରନ୍ତି ଆଉ ଆଜ୍ଞା ଆଉ ଏଠି କେଉଁଠାରେ ପୂଜା କରୁଛନ୍ତି ଏଠି ଶିବ ପାଣ୍ଡବେଶ୍ୱର ଶିବ ପାର୍ବତୀ ଆଉ ଗଣେଶ ସବୁ ଠାକୁର ଅଛନ୍ତି ଆଉ ପଞ୍ଚମାଣ୍ଡବ ସେମିତି କିଛି ମୂର୍ତ୍ତି ଫୂର୍ତ୍ତି ସେମିତି ନାହିଁ ଏଠି ପଞ୍ଚମାଣ୍ଡବ ହଁ ପଞ୍ଚପାଣ୍ଡବ ଗୋଟେ ପଥର ପୁରା ଅଛି ସେଇଟା ତାଙ୍କର ମୂର୍ତ୍ତିଟା ସେଇଟା ପ୍ରଥମ ମୂର୍ତ୍ତି ଅଛି ପଞ୍ଚପାଣ୍ଡବ ମୂର୍ତ୍ତି କେଉଁଠି ଏଇଠି ଅଛି ନା ହଁ ତା ଭିତରେ ପ୍ରଥମ ଗୁମ୍ଫାରେ ଏଇ ପ୍ରଥମ ଗୁମ୍ଫାରେ ସବୁ ଭିତରୁ ସେମିତି ଏଣ୍ଟ୍ରି କିଛି ସେମିତି ହଁ ଅଛି ହଁ ଯାଇ ହବ ଚାଲନ୍ତୁ ଆପଣ ଟିକେ ହଁ ଆସ ଭିତରକୁ ଯିବା ଦେଖିବା ହଁ ଆସନ୍ତୁ ଭିତରଟା ଦେଖନ୍ତୁ କେମିତି ଏଇଠି ଆମର ଏଇଠି ମୁକା ଏଇ ଠାକୁର ଏଇଠି ନାଗନାଗୁଣି ଅଛନ୍ତି ଏଇଟା ଇଏ ଏଇଠି ନାଗନାରାୟଣ ଏଇଠି ରହୁଛନ୍ତି ହଁ ଇଏ ଆମର ଏଇଟା ସେ ବଡ଼ ମୂର୍ତ୍ତିଟା ହେଇ ଏସବୁ ପାର୍ବତୀ ମା ଗଣେଶ ସବୁ ଅଛନ୍ତି ଗୋଡ଼ ଖସିବ ଜଗନ୍ନାଥ ଅଛନ୍ତି ଏଇ ଯୋଉ ମୂର୍ତ୍ତିଟା ଏଇ ମୂର୍ତ୍ତିଟା ହେଉଛି ପ୍ରଥମ ପଞ୍ଚୁପାଣ୍ଡବ ମୂର୍ତ୍ତି ମୂର୍ତ୍ତି ହଁ ଶିବ ଏଠି ପୂଜା ପାଉଛନ୍ତି ଭାଇ ନାଜରେ କ'ଣ ପାଇବେ ଆଜ୍ଞା ପିଲା ଦେଖୁଛୁ ଗୁମ୍ଫା ଭିତରେ ପାଣି ଗଲି ଦେଖ ଏଠି କେମିତି ପାଣି ଗଲି ଫଟୋ ଉଠେଇ ନେଇଯିବ ପାଣି ଏଠି ଆସୁଛି ଆଣ୍ଠିଏ ପାଣି ଗୁମ୍ଫା ଭିତରେ ଆଣ୍ଠିଏ ପାଣି ଭିତରୁ ଆଣ୍ଠିଏ ପାଣି ହେଉଛି ବର୍ଷା ଦିନେ ବର୍ଷା ଦିନେ ଦେଖୁନ ପୁରା ପାଣି ପୁରା ଭିତରୁ ବି ଅଛି ନା ବର୍ଷା ଦିନେ ପୁରା ପାଣି ରହୁଛି ଦେଖୁନ ମା ଏବେ ମା ଏବେ କ'ଣ କହୁଛନ୍ତି ମା ବି ଏବେ କିଛି କହିବେ ମା ଏବେ ଭିଡ଼ିଓ ଲାଜ କରୁଛନ୍ତି କହୁନ ଆମର ସବୁ ସ୍ତ୍ରୀ ଲୋକମାନେ ଅଳାନ କରନ୍ତି ମା ଏବେ କିଛି କହିବେ ମା କିଛି କୁହନ୍ତୁ କିଛି ନାହିଁ କୁହନ୍ତୁ ପଞ୍ଚମାଣ୍ଡବ ସେ କିଛିଟା ଆପଣ ଜାଣିଥିବେ ନାଇଁ କାର୍ତ୍ତିକ ମାସରେ ମାସ ସାରା ଏଠି ପୂଜା କରୁ ଅଁଳା ଗଛ ପୂଜା କରୁ ସ୍ତ୍ରୀ ଲୋକ ସବୁ ସୋମବାର ବି ଆସୁ ଏଠି ବହୁତ ପୂଜା କରୁ ସ୍ତ୍ରୀ ଲୋକ ଅଛନ୍ତି ଆସନ୍ତି ସକାଳେ ମାଳ ଫଳ ଦୁଇଶହ ସ୍ତ୍ରୀ ଲୋକ ଏଠି ଆମେ ଭୋଜି କରୁ 200-300 ଲୋକ ଆମେ 200 ଲୋକ ସ୍ତ୍ରୀ ଲୋକ ଭୋଜି କରୁ ତାପରେ ଫ୍ୟାମିଲି ଅଛି ଆଉ ଅଁଳା ନବମୀଠୁ ପଞ୍ଚୁକ 5 ଦିନିଆଙ୍କ ଏଠି ଆମେ ସବୁ ପୂଜାପୂଜି କରୁ
ଆଉ ଟିକେ ବର୍ଷା ଦିନେ ପୁରା ପାଣି ଝରି ଯାଇଥିବ ବର୍ଷା ଦିନଟା ବହୁତ ତଳେ ରହୁଛି ନା ଦେଖନ୍ତୁ ବହୁତ ତଳେ ରହୁଛି ସେଥିପାଇଁ ବର୍ଷା ଦିନେ ବହୁତ ପାଣି ରହୁଛି ଏଠି ପାଣି ହେଉଛି ସେଠି ଗୋଟେ ଅସୁବିଧା। ଠାକୁର ଏମିତି ପୂଜା କରୁଛନ୍ତି ବର୍ଷା ଦିନେ ହଁ ପୂଜା ପାଉଛୁ ସବୁଦିନ ପୂଜା ପାଉଛୁ ପୂଜାରେ ହେଳାନି ପୂଜା ପାଠ ଜାଗର ହେଲା ଭିତରଟା ବି ପୁରା ଥଣ୍ଡା ଲାଗୁଛି ଏବେ ତମ ଦାଦା କାମ ପୂଜା କରୁଥିଲେ ବାବାଜୀ ପୂଜା କରୁଥିଲେ ଭିତରଟା ତ ବହୁତ ଥଣ୍ଡା ବି ଲାଗୁଛି ଭିତରଟା ବହୁତ ଥଣ୍ଡା ଲାଗୁଛି ସବୁ ଭଲ ବର୍ଷା ଦିନେ ମୁଁ ବୃଷଭ ଏଇଠି ଅଛି ଏଇ ଯୋଉ ପାଣି ବହୁତ ତଳେ ରହୁଛି ନା ତଳେ ସେଥିପାଇଁ ପାଣିଟା ବହୁତ ସ୍ଲିପିଂରେ ପଳେଇ ଆସୁଛି ସ୍ଲିପିଂ ନୁହେଁ ଏଇ ଛାତି ଥପ ଥପ ହଉଛି ଆଜ୍ଞା ଖାଲି ପଜିଟିଭ ଏଇଠି ଆସନ୍ତୁ ଦେଖିବେ ଏଇ ଯୋଉ ପାଣି ଏଇ ଛାତିରେ ଏଇ ଦେଖୁ ଥପ ଥପ এইটা সব এমটি এই করু পানি দেখুন এই হ্যাঁ পানি বইব থপথপ এটা টিকে ছাড়ি আছে বর্ষা এই সব পানি থপথপ কিছু বইব বইলা পরে এটা তলু ঝরুনি তলু নাই উপর এমতি পানি উপর এই পানি হাত মাইলে পানি টিকে জଣା হ্যাঁ পড়ছে জଣା পড়ছে পানি চিকচিক চিকচিক মারছি পানি কিন্তু চিকচিক পুরা মারছি সে টিকে পানি বর্ষা হেলে সে বর্ষা এই বাস পথর সেমতি পথর ওনলি পথর না খালি এই গুম্ফাটা কোন গুম্ফা না কোন নাই দেখালে কিন্তু খালো গেল সেটা খালে কম হেইতো এসব রঞ্জি খালা এই যে গুম্ফা দেও সুড় না না এনে ননা কিছু দেবে কই ମୁଁ କିଛି କହିବି ଭଗବାନ ପୂଜା ହେଇଛି ଶାନ୍ତିରେ ଯେତିକି କହିଲେ ସେତିକି ଆସିଲେ ସୁଡ଼ଙ୍କା ଲୁଚି ନଥିଲେ କି ସେଇ ବାଟ ବୋଧେ ହେଇଛି କଣ ସେ ଯାହା ଦେଖିଲେ ସେ ହିଁ ଆମେ କହୁ ଆଉ କଣ କିଛି ନାହିଁ ଠାକୁରଙ୍କର ଚାଲିଛି ଗୋଟେ ଚାଲିଛି ସେଠି ନାଗ ଗୁମ୍ଫା ଅଛି ଦେଖେଇ ଦିଅ ପାଣି ଏବେ ଦେଖନ୍ତୁ ନାଗ ଗୁମ୍ଫା ଲାଇଟ୍ ମାରି ନେଇଯାଅ ତୁମର ତା ସାଉଣ୍ଡ କରିଦିଅ ସେଇଦିନ ଲାଷ୍ଟ କରନ ଆଜ୍ଞା ସେକଡ଼ୁ ଆମେ ଜାଣିନି କିଛି ମୁଁ ଭାଇ କି ଜାଣିନି ଗୁମ୍ଫା ଭିତରେ ବା ଇଏ ନାଗ ରହୁଛନ୍ତି ଗୁମ୍ଫା ଭିତରେ ନାଗ ରହୁଛନ୍ତି କେବେଠୁ ଦେଖିଛ ନା ସେଠି କାତି ଅଛି କଣରେ ନାହିଁ କାତି ଅଛି କୋଉ କଣରେ ସେଇ କଣରେ ଗୋଟେ ମାନେ ନାଗ ନାଗ ସାପ ନାହିଁ ସାପ ଅଛି କାତି ବି ସେଇଠି ରଖାଯାଇଛି ଭଲସେ ଦେଖିବ ଧଳା ମାନେ କାତି ଅଛି ସେଠି ଆପଣ ଯାଆନ୍ତୁ ଦେଖିବେ ସେଇଠି ଆଉ କେବେଠୁ ଏଟା କଣ କେମିତି କାତି ରଖୁଛନ୍ତି ତା ଓ ଏପଟେ ଟିକେ କଣ ଲାଜ କାହିଁ କରୁଛୁ ଏବେ ଦେଖନ୍ତୁ ନାଗ ନାଗୁଣୀଙ୍କ ଗୁମ୍ଫା ଭିତରେ ଯେମିତି ପୁରା ପୁରା ହୁଙ୍କା ହେଇକି ଅଛି ଭିତରେ ଯେମିତି ଯିବା ଭଳିଆ ଲାଗୁନି କାରଣ ଏଠି ରାସ୍ତା ବି ନାହିଁ ଏଠି এই দেখুন পানি কেমন ঝরু দেখুন পানি নালি পুরা নালি হচ্ছে তো পুরা নালি হয়ে গেল চিকচিক করছি ତାଙ୍କର କିଏ ମାଙ୍କଡ଼ ଗୋଟେ ନିଜର ରହୁଛି ଆଉ ভিডিও ଏଣ୍ଡ କରୁଛି ଆଉ ଭାଇମାନଙ୍କୁ ଧନ୍ୟବାଦ ଆଉ ବହୁତ କିଛି ଜଣେଇଲେ ଆଉ ମୁଁ ତ ସେ ବିଷୟ କିଛି ଜାଣିନଥିଲି ଭାଇମାନେ ବହୁତ ଧନ୍ୟବାଦ ଦେଲି ବହୁତ କିଛି ଜଣେଇଲାରୁ ଏଇଠି ଭିଡ଼ିଓ ଏଣ୍ଡ କରୁଛି ଜୟ ଜଗନ୍ନାଥ ଜୟ ଜଗନ୍ନାଥ।